ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟାଂଶରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଲଣ୍ଡନ, ଲସ୍ ଏଞ୍ଜେଲସ୍ ଏବଂ ସିଙ୍ଗାପୁର ଭଳି ଆନ୍ତର୍ଜାତୀୟ ସହରମାଳାରେ ସାମିଲ ହେଲା ପୁରୀ। ପ୍ରତ୍ୟେକ ପରିବାରଙ୍କୁ 24 ଘଣ୍ଟାରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ହେଲା ପ୍ରଥମ ସହର। ଦୀର୍ଘ ଦେଢ଼ ବର୍ଷ ପ୍ରତୀକ୍ଷାର ହେବ ଅନ୍ତ। ଆଜିଠାରୁ ରାଜ୍ୟରେ ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲିବ। ସକାଳ 10ଟାରୁ ଦିନ 1:30 ଯାଏ କ୍ଲାସ୍ ଚାଲିବ। ପିଲାଙ୍କଠାରୁ ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ। 1999ର କାର୍ଗିଲ ବିବାଦ ସମୟରେ ଅଦମ୍ୟ ସାହସ ଏବଂ ବଳିଦାନକୁ ସମ୍ମାନ ଜଣାଇ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଭାରତୀୟ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଲା ଓଡ଼ିଶା। ପାଇକ ବିଦ୍ରୋହର ଗାଥାକୁ ନିଖୁଣ ଭାବେ ଦେଖାଇ ପ୍ରଥମ ହେଲା ନୃତ୍ୟ ନୈବେଦ୍ୟ। ପୁରସ୍କାର ଘୋଷଣା କଲେ ସାଂସଦ ସୋନାଲ ମାନସିଂ। କାର୍ଗିଲ ବିଜୟ ଦିବସ ପାଳନ ନେଇ ମନେ ପକାଇଲେ ମୋଦି, କହିଲେ, ଆଜିର ଦିନକୁ ଅମୃତ ମହୋତ୍ସବ ଭାବେ ହେବ ପାଳନ। ବୀମା ସହ ପିଏମ୍ଏୱାଇ ରିଲିଜ୍ ନିମନ୍ତେ ସରକାରଙ୍କୁ ସିଆଇଆଇଙ୍କ ପରାମର୍ଶ। ରାମଦେବଙ୍କ ଏଲୋପାଥି ବିରୋଧୀ ମନ୍ତବ୍ୟର ଶୁଣାଣି ଆଜି ଦିଲ୍ଲୀ ହାଇକୋର୍ଟରେ ହେବ। ସମ୍ବଲପୁରୀ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ 2କୁ ମିଳିଲା ଆନ୍ତର୍ଜାତିକ ପୁରସ୍କାର। ଜୁଲାଇ 30ରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଗସ୍ତ ହେଲା ବାତିଲ, ହୋଇଥାନ୍ତା ନଅ ମେଡିକାଲ କଲେଜ ଉଦ୍ଘାଟନ। ଭୂମିକମ୍ପରେ ଥରିଲା ସିକିମ୍, ରେକ୍ଟର ସ୍କେଲରେ ତୀବ୍ରତା 4.0। ତୁରନ୍ତ ପୌର ନିର୍ବାଚନ କରାନଗଲେ ରାଜ୍ୟ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବ ବିଜେପି। ଅଷ୍ଟ୍ରେଲିଆ ସୁନ୍ଦରୀ ଏଲିସ୍ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୁଲୁଥିବା ଫ୍ୟାନ୍କୁ ନିଜ ଜିଭରେ ଅଟକାଇ ଗିନିଜ୍ ବୁକ୍ରେ ହେଲେ ସାମିଲ। ମଧ୍ୟପ୍ରଦେଶରେ ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଗୋଟିଏ ଶ୍ରେଣୀରେ ସର୍ବାଧିକ 15 ଜଣ ପିଲା ବସିପାରିବେ। ହିମାଚଳ ଭୀଷଣ ଭୂସ୍ଖଳନ, ଭୁଶୁଡ଼ିଲା ପୋଲ। ପାହାଡ଼ରୁ ଖସି ପର୍ଯ୍ୟଟକଙ୍କ ଗାଡ଼ି ଉପରେ ପଡ଼ିଲା ପଥର, ନଅ ମୃତ, ତିନି ଆହତ। ପରିକ୍ରମଣ କକ୍ଷରେ ହଲଚଲ ହେଉଛି ଚନ୍ଦ୍ର। ବିଶ୍ୱ ଲାଗି 2030 ହେବ ବନ୍ୟାର ଦଶକ, ଦେଶ ଦୁନିଆ ଦେଖିବ ଜଳପ୍ରଳୟ, ନାସା ଦେଲା ସତର୍କ ସୂଚନା। ଆଫଗାନିସ୍ତାନ ସୀମାରେ ପଶିଲା ପାକ୍ ସେନା। ତାଲିବାନ ଆତଙ୍କବାଦୀଙ୍କ ସହ କଥା ହେଉଥିବାର ଭିଡିଓ ହେଲା ଭାଇରାଲ। ଡୋମିନୋଜର ବଡ଼ ଘୋଷଣା, ଟୋକିଓ ଅଲିମ୍ପିକରେ ରୌପ୍ୟ ପଦକ ବିଜେତା ଚାନୁଙ୍କୁ ଆଜୀବନ ମାଗଣାରେ ଯୋଗାଇବ ପିଜା। ଟୋକିଓ ଅଲିମ୍ପିକ, ଭାରତୀୟ ନୌଚାଳନାର ସେମିଫାଇନାଲରେ ପହଞ୍ଚିଲେ ଅର୍ଜୁନ ଓ ଅରବିନ୍ଦ। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଦୁବାଇରେ ହେବ ବାକି ଥିବା ଆଇପିଏଲ୍। 27 ଦିନ ମଧ୍ୟରେ ଖେଳାଯିବ 29ଟି ମ୍ୟାଚ୍। ମେଡାଲ ଅପେକ୍ଷାରେ ଭାରତ। ଷ୍ଟାର ବକ୍ସର ମ୍ୟାରି କମ୍ 4-1ରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ। ଟେବୁଲ ଟେନିସରେ ଦ୍ୱିତୀୟ ରାଉଣ୍ଡରେ ଜିତିଲା ମନିକା ବାତ୍ରା। ପ୍ରଥମ ଟି-20ରେ ଶ୍ରୀଲଙ୍କାକୁ 38 ରନରେ ହରାଇଲା ଭାରତ। ଏହି ବିଜୟ ସହ ତିନି ମ୍ୟାଚ୍ର ଟି-20 ସିରିଜ୍ ଭାରତ 1-0ରେ ଆଗୁଆ ରହିଛି। ଆସନ୍ତାକାଲି ଏହାର ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ଏବଂ ଶେଷରେ ଆଜିର ଅନୁଚିନ୍ତା, ପ୍ରତ୍ୟେକ ବ୍ୟକ୍ତି ଟିକା ନିଅନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଥିସହିତ ଖବର ମଞ୍ଜରୀକୁ ଶେଷ କରୁଛି। ନମସ୍କାର। ଖବର